ସୃଷ୍ଟି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୃଷ୍ଟି। ଦୟାକରି ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଛୋଟ ପିଲାଙ୍କୁ ରୋଗଠାରୁ ଦୂରେଇ ରଖିବା ପାଇଁ ପରିବାର ଲୋକେ ହଳଦୀ କ୍ଷୀରର ଆବଶ୍ୟକତା କରିଥାନ୍ତି, କାରଣ ହଳଦୀ ମିଶା କ୍ଷୀର ପିଲାମାନଙ୍କୁ ସୁସ୍ଥ ଓ ନିରୋଗ ରଖିଥାଏ। ବହୁତ ପୁରୁଣା କାଳରୁ ହଳଦୀ ଏକ ଔଷଧୀୟ ରୂପେ ପରିଚିତ। ହଳଦୀ କ୍ଷୀର ବହୁତ ପ୍ରକାର ବେମାରୀକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇଥାଏ, ମାତ୍ର ଏହା ସମସ୍ତଙ୍କ ପକ୍ଷେ ସମ୍ଭବପର ହୋଇନଥାଏ। ବହୁତ ପୁରୁଣା କାଳରୁ ହଳଦୀ ଏକ ଔଷଧୀୟ ରୂପେ ପରିଚିତ। ହଳଦୀ କ୍ଷୀର ବହୁତ ପ୍ରକାର ବେମାରୀକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇଥାଏ। ହଳଦୀ ହେଉଛି ଏକ ଆଣ୍ଟିସେପ୍ଟିକ୍। ଏହା ଶରୀର ପାଇଁ ଭଲ ହୋଇଥିବା ବେଳେ ଏହାର କିଛି ସାଇଡ୍ ଏଫେକ୍ଟ ମଧ୍ୟ ରହିଅଛି। ଗ୍ଲଡ୍ ବ୍ଲାଡର ବା ପିତ୍ତାଶୟରେ ଷ୍ଟୋନ୍ ଥିବା ବେଳେ ଯଦି ଆମେ ହଳଦୀ କ୍ଷୀର ପିଇଥାଉ, ତେବେ ଅନେକ ସମସ୍ୟା ହୋଇଥାଏ। ଡାଇବେଟିସ୍ ପେସେଣ୍ଟମାନଙ୍କୁ ଏହା ଅଧିକ କ୍ଷତି ପହଞ୍ଚାଇଥାଏ। ହଳଦୀରେ ଗୋଟେ ରାସାୟନିକ ପଦାର୍ଥ କର୍କ୍ୟୁମିନ୍ ରହିଥାଏ, ଯାହା ଡାଇବେଟିସ୍ ରୋଗୀଙ୍କୁ ଅଧିକ ପ୍ରଭାବିତ କରିଥାଏ। ଆମ ଶରୀର ଯଦି କେବେ କ୍ଷତ ସ୍ଥାନ ଥିବାବେଳେ ଆମେ ହଳଦୀ ମିଶା କ୍ଷୀର ପିଇବାର ଭୁଲ କରିଦେଇଥାଉ, ଆମ ଶରୀରକୁ ଆଶ୍ୱସ୍ତି ମିଳିଥିବା ବେଳେ କ୍ଷତ ସ୍ଥାନ ବହୁତ ଡେରିରେ ଶୁଖିଥାଏ। ତ ଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ।